ଭୁବନେଶ୍ୱରପୁର ଜିଲ୍ଲା ସିଙ୍ଗିଜୁବା ଗ୍ରାମ କେବୁଲ ତିନି ଦୋକାନରେ ଦୁଇ ବର୍ଷ ମଧ୍ୟରେ ଦୁଇଥର ଚୋରି ହେଲାଣି। ଦୋକାନୀମାନେ ପୋଲିସ ଷ୍ଟେସନରେ ଏନେଇ ମାମଲା ରୁଜୁ କରିଛନ୍ତି। ଡକାୟତୀମାନେ ତିନୋଟି ଦୋକାନରେ କଳାକନା ବୁଲାଇଛନ୍ତି। ଦୋକାନ ସ୍ୱାଟର ଭାଙ୍ଗି ନଗଦ 10,000 ଟଙ୍କା ଚୋରି କରିବା ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରି ନେଇଛନ୍ତି। ବିନକ ଥାନା ଅଧିକାରୀ ପବିତ୍ର କୁମାର ସାହୁ ତଦନ୍ତ ପାଇଁ ଏଏସ୍ଆଇ ଗୋବର୍ଦ୍ଧନ ନାୟକଙ୍କ ସହିତ ଦୁଇ କନଷ୍ଟେବଲ, ହୋମଗାର୍ଡ ଲଲିତ ମଲ୍ଲିକ ଓ ସିଙ୍ଘିଜୁବା ଗ୍ରାମରକ୍ଷୀ ସରୋଜ ଭୁଏଙ୍କ ଘଟଣାସ୍ଥଳକୁ ପଠାଇଛନ୍ତି। ତେବେ ଚୋରି ହୋଇଥିବା ନେଇ ପୋଲିସ କିଛି ଠୋସ୍ ପ୍ରମାଣ ପାଇନାହିଁ। ତେବେ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ବିନକ ପୋଲିସ କହିଛି। ପ୍ରଥମ ଥର ଲାଗି ସାର୍ ଆଗରୁ ବି ହେଇଥିଲା ଆମର ଅଞ୍ଚଳରେ ବହୁତ ପ୍ରକାର ତାମାନେ ଚୋରି ହେଉଛି, ଯେନ୍ଟାକି ତାମାନେ ପୋଲିସ ଧରବାର ଅସମ୍ଭବ, ମାନେ ଧରି ନାଇଁ ପାର୍ବା। ସେମାନେ ଘରଦ୍ୱାର ବହୁତ କିଛି ସାମାନ ଚୋରି ହେଇଛି, ଯେନ୍ଟାକି ମୋର ଫେନ୍ସି ସାମାନ, ମୋର ଫେରେଲରୁ ଆରମ୍ଭ କରି ମାନେ ବ୍ୟାଗ୍ ତକ, ଭିଆପି ବ୍ୟାଗ୍ ତକ ସବୁ ମାନେ ଚୋରି ହେଇଛି। ବହୁତ ପ୍ରକାର ସାମାନ ଅଛି। ସେମାନେ ମାନେ ଆମର ତ ଦୋକାନଟା ହେଉଛି ଆଜବେଷ୍ଟର ଘରେ, ଆଜବେଷ୍ଟର ଭାଙ୍ଗିକିରି ଉପରୁ ତଳକୁ ଉତରିକିରି ଆସିକିରି ନେଇକିରି ଯାଇ। ନାଁଟା ସାର୍? ଭଗବାନ ସାର୍। ଦୋକାନର ନାଁଟା? ସାଇଟ୍ ରୂପା ଜେନେରାଲ ଷ୍ଟୋର। ଆଜ୍ଞା, ଏଇଟା ଥରେ ନା ଦୁଇ ଥର ହେଲାନ ଆଜ୍ଞା ଚୋରି ହେଇଗଲା, ଲକ୍ଷ ଟଙ୍କା ଭରା ହେଉଛି ସାମାନ। ଆଉ ଏଇଟା ପୋଲିସ ବାଲକୁ ଆଜି ଆସିକି ଏଇଟା ଦେଖାଦେଖି କରୁଛନ୍, ଆଉ ନ୍ୟୁଜ୍ ବାଲି ବି ଆସିଛନ୍ ଆଜ୍ଞା। ଆଉ ଏଇଟା କେମିତି କିରି ସୁରକ୍ଷା ହେବା ସେ ବ୍ୟବସ୍ଥା ଟିକେ କରୁନ ଆଜ୍ଞା। ଆଗରୁ ବି ଗଲା ବର୍ଷ ଚୋରି ହେଇଥିଲା ଆଜ୍ଞା, ମୋର 1.5-2 ଲକ୍ଷ ଟଙ୍କା ସାମାନ ଭିଡ଼ ବିଭାଗ ଏମିତି କିରି ହେଇଛି ବହୁତ ସାମାନ ଆଜ୍ଞା। ନାଁଟା? ତାମର ସାହୁ ଆଜ୍ଞା। ଗାଁଟା? ସିଙ୍ଗିଯିବା। ଦୋକାନର ନାଁଟା? ଶ୍ରୀ ସାଇ ପୂଜା ଦୋକାନ ଆଜ୍ଞା। ଆଜ୍ଞା, କାଲି ରାତି ସବୁ ଚୋରି ହେଇଯାଇଛି, ମୋର ମିଠା ସାମାନ ବହୁତ ପଇସା ଚୋରି ହେଇଯାଇଛି ଆଜ୍ଞା। ତାପରେ ଏଇଟା ଛାତ ଫାଡ଼ିକିରି ଏଇଟା ନେଇଯାଇଛି ଚୋରମାନେ ଆସିକି ଆଜ୍ଞା। ବେଲେ ଆପଣ କ'ଣ କହିବି? କହିବି ଚୋରକେ ତୁରନ୍ତ ଧରବାର ଲାଗି। କେତେ ସାମାନ ଆପଣଙ୍କର ଚୋରି ହେଇଛି? ସାମାନ ହେଇଥିବା ଲକ୍ଷେ, ଲକ୍ଷାଧିକ ଟଙ୍କାର ଆପଣଙ୍କର ଚୋରି ହେଇଛି? ଥରେ ହେଇଛି କି ଆଗରୁ ବି ହେଇଥିଲା? ଆଗରୁ ବି ହେଇଥିଲା, ଆଗରୁ ମଧ୍ୟ ଚୋରି ହେଇଥିଲା। ବେଲେ ଏ ଯାବ ସେ ଚୋରମାନଙ୍କୁ ପୋଲିସ ଧରି ନା ପାରେ? ବେଲେ ଆପଣ କ'ଣ ଦାବି କରିବେ? ନାଁଟା ଆପଣଙ୍କର? ମଣ୍ଟୁ ଭେଟି। ଆପଣଙ୍କର ଦୋକାନର ନାଁଟା? ପ୍ରତୀକ ମିଶାନ ଭଣ୍ଡା। ଆପଣଙ୍କ ଘର? ସର୍ବନା। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।